କୁହାଯାଏ ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି ମର୍ମକୁ ପ୍ରମାଣିତ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଡ଼ବଣୀ ଗ୍ରାମର ଯୁବ ସଫ୍ଟୱେର ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ। ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର, କିନ୍ତୁ ନିଜେ କିଛି କରିବା ସହିତ ଅନ୍ୟକୁ କିଛି ରୋଜଗାର କରାଇବାର ଲକ୍ଷ୍ୟ ଜୀବିକା ଦେଇଛି ଅନ୍ୟମାନଙ୍କୁ ଛତୁ ଚାଷର। ଲକଡାଉନ ସମୟରେ ଯେତେବେଳେ ଅନେକ ଲୋକ ରୋଜଗାର ହରାଇଥିଲେ, ସେହି ସମୟରେ ଯୁବ ଇଞ୍ଜିନିୟର ଅନ୍ୟକୁ କିଛି ରୋଜଗାର ଦେବାକୁ ଚେଷ୍ଟା କରିଥିଲେ। ଇନଫୋସିସରେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗାଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୁଡ଼ବଣୀ ଗ୍ରାମରେ ଗୋଟିଏ ଏକର ଜାଗାରେ ପ୍ରଥମେ 200 ବିଡ଼ରୁ ଆରମ୍ଭ କରିଥିଲେ ଛତୁ ଚାଷ। ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛି, କିନ୍ତୁ ଯେତେବେଳେ ଲକଡାଉନ ହେଲା ସେତେବେଳେ ଘରକୁ ଆସିଥିଲି। ପ୍ରଥମେ ବାରିଆଡ଼େ 20 ବେଡ୍ କରିଥିଲି, ତାପରେ ଗୋଟେ ଯୋଜନା ଥିଲା, ଏଇଟା 2020 ମସିହା କଥା, ତାପରେ ଗୋଟେ ଯୋଜନା ଥିଲା କି ବଡ଼ ଆକାରରେ ତାକୁ ରୂପ ଦେବାକୁ। ତ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ଏଇଟା ପୁରା ଜରାକୀର୍ଣ୍ଣ ଅବସ୍ଥାରେ ଥିଲା। ଆମର ଜେଜେ ଆଉ ବାପାଙ୍କର କଳିକ ବୃତ୍ତି ଚାଷ, ସେଥିପାଇଁ ଏଇ ଛତୁ ଚାଷ ପାଇଁ ମନ ବଳିଲା। ଆଉ ତାପରେ ଏଠିକି ଆସି ପ୍ରଥମେ ଆମେ 2022 ମସିହାରେ ଯେଉଁ ଅମଳ ହେଲା, ଫାଷ୍ଟ ଧାନର ଅମଳ, ସେ ନଡ଼ାକୁ ସଂଗ୍ରହ କଲୁ। ସଂଗ୍ରହ କଲା ପରେ ନଡ଼ାକୁ ଏମିତି ସଂଗ୍ରହ କରିକି 2-4 ମାସ ଅପେକ୍ଷା କଲା ପରେ ଏଇ ଚଳିତ ବର୍ଷ 2023 ମସିହା ମାର୍ଚ୍ଚ ମାସରୁ ମହାଶିବରାତ୍ରିରୁ ଏ ଯେଉଁ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା। 6 ଜଣ କାମ କରୁଛନ୍ତି, 4 ଜଣ ଢେଙ୍କାନାଳ ସୁନ୍ଦରଗଡ଼ରୁ ଏବଂ 2 ଜଣ ଆମର ଲୋକାଲ ସାନ ଭାଇମାନେ ସାହାଯ୍ୟ କରୁଛନ୍ତି। ଆପଣ ଲାଭ ପାଉଛୁ 30,000-40,000। ଆଉ ଯଦି ବେଡ଼୍ର ସଂଖ୍ୟା ପାଇଁ ବା ଛତୁର ଉତ୍ପାଦନକୁ ଚାହିଁକି ଲାଭ ମାସ, ହଁ ନିଶ୍ଚିତ ଭାବରେ ଛତୁ ଚାଷ ଏକ ଲାଭଦାୟକ ଚାଷ। ଏଥିରେ ଲକ୍ଷାଧିକ ଟଙ୍କା ବିନିଯୋଗ କରିବା ଆବଶ୍ୟକତା ନାହିଁ। ପ୍ରଥମରୁ ଆପଣ 1,000 ଟଙ୍କାରୁ ଷ୍ଟାର୍ଟ କରିପାରିବେ ଏବଂ ତାକୁ ବଢ଼େଇକରି ଆପଣ ତାକୁ ଏକ ବଡ଼ ବିଜନେସ୍ରେ ବି ତାକୁ ଇଏ କରିପାରିବେ। ତେଣୁକରି ଇଏ ଏକ ଚାଷ ଏବଂ ବିଜନେସ୍ ଏବଂ ଲାଭଦାୟକ ଚାଷ, ଯେଉଁଟାକୁ 13 ଦିନରେ ଆପଣ ପଇସାର ରିଟର୍ନ ପାଇବେ। ଛତୁ ଚାଷ କରି କେବଳ ରୋଜଗାର କରିନାହାନ୍ତି, ଭଳି କି ଭଳି ଛତୁ ଉତ୍ପାଦନ କରି ଅଗ୍ରଣୀ ଛତୁ ଚାଷୀ ଭାବେ ବେଶ ପରିଚିତ ମଧ୍ୟ ହୋଇଛନ୍ତି। କରୋନା ମହାମାରୀ ସମୟରେ ଲକଡାଉନରେ କାମଧନ୍ଦା ହରାଇଥିବା 4-5 ଲୋକଙ୍କୁ ସେ ନିଯୁକ୍ତି ଦେଇ ରୋଜଗାରକ୍ଷମ କରାଇଥିଲେ। ଛତୁ ବିଡ଼ ପକାଇବାଠୁ ଆରମ୍ଭ କରି ତୋଳିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି ଯୁବ ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ। ନିର୍ଜୟ ମୋ ପୁଅ, ଆଜ୍ଞା ପୁଅ, ଆମର ଛତୁ ଚାଷ ଆରମ୍ଭ କରିଛୁ। ତାପରେ ଆମର ପିଲା କେତେ ଜଣ, 6 ଜଣ ପିଲା ନିଯୁକ୍ତି ହେଇଛନ୍ତି ଆଉ ଛତୁ ଆମର ଚାଲିଛି ଏମିତି ଆଉ। ସକାଳୁ 5ଟାରୁ ରାତି 10ଟା ଯାଏଁ କାମ ହୁଏ, ତାପରେ 40,000 ଟଙ୍କା ଇନକମ ହୁଏ। ସିଦ୍ଧେଶ୍ୱରଙ୍କ ଫାର୍ମରୁ ଉତ୍ପାଦିତ ଛତୁର ସ୍ଥାନୀୟ ଅଞ୍ଚଳରେ ବିଶେଷ ଚାହିଦା ଥିବା ବେଳେ ଆଖପାଖ ଅଞ୍ଚଳ ସମେତ ଭୁବନେଶ୍ୱରରେ ମଧ୍ୟ ଏହାର ଚାହିଦା ରହିଛି। ତ କାମ ଏଇ ଓଡ଼ିଶାରେ ଆମେ କାମ କରୁଛୁ, ଏଇ ଗୁଡ଼ବଣୀରେ ଆମେ ବାହାରକୁ ଯିବା ଅପେକ୍ଷାରେ ଆମ ଓଡ଼ିଶା ଭିତରେ ଆମେ କାମ କରୁଛୁ। ଛତୁ ଚାଷରେ ଆମ କାମ କରି ଆମ ପରିବାର ବଞ୍ଚେଇ ରଖିଛୁ ଏବଂ ପଇସା ଘରକୁ ପଠାଉଛୁ, ଯାହା ଦେଉଛୁ ଆମେ ସେଥିରେ ଆମେ ଚଳୁଛୁ। ସିଦ୍ଧେଶ୍ୱରଙ୍କ ପାଖରେ ରହୁଥିବା ଲୋକଙ୍କ ସହାୟତା ବାଉଁଶରେ ଥାକ କରି ବିଡ଼ ପକାଇଥାନ୍ତି। ବର୍ଷ ତମାମ ଛତୁ ଚାଷ କରୁଥିବା ବେଳେ ଦୈନିକ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଡ଼ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ବିଡ଼ରୁ 10-12 ଦିନ ପର୍ଯ୍ୟନ୍ତ ଛତୁ ଉତ୍ପାଦିତ ହୋଇଥାଏ। ଏହା ପ୍ରସ୍ତୁତ ହେବାର 10 ଦିନ ପରେ ଛତୁ ଅମଳ ଆରମ୍ଭ ହୋଇଯାଏ। 85 ବିଡ଼ରୁ ଦୈନିକ 25-30 କିଲୋ ଛତୁ ଉତ୍ପାଦିତ ହୋଇଥାଏ। ଏହି ଛତୁକୁ ସ୍ଥାନୀୟ ବଜାର ଅସ୍ତରଙ୍ଗ, କାକଟପୁର ସମେତ ଭୁବନେଶ୍ୱର ଓ କଟକରେ ବିକ୍ରି କରିବା ସହିତ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଛତୁ କିଲୋ ପ୍ରତି 200 ଟଙ୍କା ହିସାବରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ବଜାରରେ ପ୍ରାୟ ସବୁ ସମୟରେ ଛତୁର ଚାହିଦା ଥିବାରୁ ବିକ୍ରି ହେବାରେ କୌଣସି ସମସ୍ୟା ଦେଖାଯାଏ ନାହିଁ। ଜଣେ ଯୁବ ସଫ୍ଟୱେର ଇଞ୍ଜିନିୟରଙ୍କ ଚାଷ ପ୍ରଣାଳୀ ଦେଖିବା ସହିତ ଏପରି ଚାଷ କରିବା ପାଇଁ ଆଗ୍ରହୀ ହୋଇ ଚାଷ ମଧ୍ୟ ଆରମ୍ଭ କରୁଛନ୍ତି। ସିଦ୍ଧେଶ୍ୱର ଆଗ୍ରହୀ ଯୁବକଙ୍କୁ ଜ୍ଞାନ ଯୋଗାଇବା ସହ ପ୍ରେରଣା ଯୋଗାଉଛନ୍ତି। ସିଦ୍ଧେଶ୍ୱରଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ ଯୁବକ ଚାଷ ଉପରେ ମନୋନିବେଶ କରି ସଫଳତା ପାଇବା ସହିତ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। ଭାରତ ହେଉ କିମ୍ବା ଭାରତର ଓଡ଼ିଶା ଏକ ରାଜ୍ୟ ଯାହା ଏକ କୃଷି ଭିତ୍ତିକ ରାଜ୍ୟ। ଏହି କୃଷିର ବିଭିନ୍ନ ପ୍ରକାର କୃଷି ଚାଷ ରହିଛି, ତା ଭିତରୁ ଛତୁ ଚାଷ ବର୍ତ୍ତମାନ ଏକ ଲାଭଦାୟକ ଚାଷ। ଆମେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଡ଼ୁମଣି ଗ୍ରାମର ଏକ ଯୁବ ଇଞ୍ଜିନିୟରଙ୍କୁ ଭେଟିଥିଲୁ, ଯାହାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ନାୟକ। ସେ ପେସାରେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ହେଉଛି ଛତୁ ଚାଷ। ବିଗତ 2-3 ବର୍ଷ ତଳେ ଯେତେବେଳେ କରୋନା ମହାମାରୀ ସମଗ୍ର ରାଜ୍ୟକୁ ଗ୍ରାସ କରିଥିଲା, ସେତେବେଳେ ଇଞ୍ଜିନିୟର ଜଣଙ୍କ ତାଙ୍କ ଗାଁ ମାଟିକି ଆସି ଏଠି ଛତୁ ଚାଷ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଗୋଟେ ବିରାଟ ଛତୁ ଫାର୍ମ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି, ଏବଂ ଲୋକାଲ ମାର୍କେଟ ହେଉ ରାଜ୍ୟର ବିଭିନ୍ନ ବଡ଼ ବଡ଼ ମାର୍କେଟରେ ମଧ୍ୟ ତାଙ୍କ ଛତୁ ବ୍ୟବସାୟ ପାଇଁ ଯାଉଛି। କେବଳ ସେତିକି ନୁହେଁ, ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଏ ରାଜ୍ୟର ଅନେକ ଶ୍ରମିକମାନଙ୍କୁ ଡାକି ସେ ତାଙ୍କ ଛତୁ ଫାର୍ମରେ ନିଯୁକ୍ତି ଦେଇ ତାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। କେବଳ ବାକି ରହିଲା, ଯଦି ଏଭଳି ଏକ ଯୁବ ଇଞ୍ଜିନିୟରଙ୍କର ଏଭଳି ପ୍ରୟାସ ପାଇଁ ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆଗାମୀ ଦିନରେ ଏହା ଏକ ସୁନ୍ଦର ବାର୍ତ୍ତା ହୁଅନ୍ତା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।